जय जगन्नाथ। मु जत्रीपीठ डॉक्टर भवानी शंकर महापात्र आपण मानक राशिफल कार्यक्रम को स्वागत जनाऊ। दर्शक बंधु आसतु सर्वप्रथमे जानिबा आज दिन तिथि नक्षत्र संपर्क। आज हूँ 15 एप्रिल, एप्रिल मासर 15 तारीख सोमवार 2024 मसीहा। ओडिया रे चैत्र मास शुक्ल पक्ष, सौरमान रे वैशाख मास शुक्ल पक्ष मेष 2 दिन। दर्शक बंधु आज हूँ सप्तमी तिथि। सप्तमी तिथि सूर्योदय परठारु मध्याह्न 12 घंटा पर्यंत रहुचंती। मध्याह्न 12 घंटा परे अष्टमी तिथिर आरंभ होउचंती। आज दिन नक्षत्र पुनर्वसु नक्षत्र। पुनर्वसु नक्षत्र सूर्योदय परठारु मध्य रात्र बा भोर 3 घंटा 37 मिनिट पर्यंत रहुचंती। भोर 3 घंटा 37 मिनिट परे पुष्या नक्षत्र भोग हेबे। दर्शक बंधु आज मिथुन राशि चंद्रमा सूर्योदय परठारु रात्र 9 घंटा 14 मिनिट पर्यंत रहिबे। रात्र 9 घंटा 14 मिनिट परे राति 9:14 परे चंद्रमा मिथुन राशि को परित्याग करी कर्कट राशि को चलन हेबे। दर्शक बंधु आसंतु जानिबा आज निषिद्ध खाद्य संपर्क। आज कौन खाइबा मना। आज दिन में आपण माने दिबा 1 घंटा बा मध्याह्न 1 घंटा पर्यंत ताल को खायंतु नाही। तालर प्रस्तुत होता कौन द्रव्य को ग्रहण करतु ना ताल सज खातु ना। 1 घंटा पर आपण नारिकेल नड़िया को खाद्य हिसाब से ग्रहण करतु ना। दर्शक बंधु आसतु जानवा आज घात बार राशि नक्षत्र संपर्क। आज मिथुन व्यक्तिशेष मिथुन राशि व्यक्तिशेष घात बार जग रही कन्या राशि व्यक्ति घात चंद्र रुचि। तेणु मिथुन एवं कन्या उभय राशि व्यक्तिशेष दिनटे जगी रखी चलिबा आवश्यक। दर्शक बंधु आज हूँ बासंतिक देवी मृण्मयी मूर्ति आज हूँ सप्तमी विहित पूजा एवं पीठ जो पीठ देवी रही पीठ देवी मानकर आज हूँ महाअष्टमी पूजा। दर्शक बंधु आज आम जानिबा मकर लग्न संपर्क। जदि आपणकर लग्न मकर बा आपण मकर लग्न में जन्मग्रहण करपाई के ग्रह मान जोगकारक क्यों ग्रह मकर लग्न व्यक्तिशेष को शुभफल प्रदान करो महादशा व अंतर्दशा समय रे मकर लग्न व्यक्तिशेष लाभवान होती। परिशेष जाणी मकर लग्न व्यक्तिशेष क्यों ग्रह रत्न धारण करने आवश्यक क्यों ग्रह रत्न को आद धारण करेंगे ना क्यों वृक्ष को पूजा करने द्वारा बा क्यों ग्रह जनित वृक्ष को पूजा करने द्वारा आपण जीवन में यथेष्ट उन्नति प्रगति मंगल हो पार। मकर लग्न हूँ कालपुरुष 10म लग्न। मकर लग्न एवं मकर परवर्ती हूँ कुंभ। उभय राशि अधिपति होती किए ना शनि। तेणु जो मान मकर लग्न ताकि लग्नाधिपति होती शनि। जदि शनि जातक उच्च स्थान मकर लग्न जन्मित होता व्यक्ति शनि उच्च तुला राशि रही था तुला जो उच्च था मकर लग्न जन्मित होता व्यक्तिशेष लग्नाधिपति शनि जदि तृतीय अर्थात मीन था लग्न ठार तृतीय अर्थात मीन घरे था मीन राशि था लग्न स्थान ठारू षष्ठ स्थान अर्थात मिथुन राशि था अत्यंत जोगकारक होता है आपणकर मकर लग्न व्यक्तिशेष। जदि मकर लग्न जात होता व्यक्ति लग्न में शनि तृतीय शनि अर्थात मीन शनि षष्ठ शनि अर्थात मिथुन राशि शनि किंबा आपणकर तुला राशि अर्थात दशम स्थान शनि था अत्यंत जोगकार कही। मकर लग्न व्यक्तिशेष स्वभाव जदि कह स्टेट फरवर्ड होता जहाँ कह रकठक कहे तुडा पॉइंट कहे विशेष कथा कह भल पाती ना टे रिजर्व मेन्टालीट रही था टी आपणकर कम कथा कहते बड़ बड़ होती ना जदि कमिटमेंट क्या दे था तेल कमिटमेंट को मध्य पालन करप्रिय सत्य कथा न्याय धर्म बाट चलिया प्रस्तुत होता कि मकर लग्न व्यक्तिशेष गोटे कथा देखा जाए एम टे जिदखर स्वभाव जोटा डिसीसन ने करेंगे केवेहले निज डिसीसन को चेंज करती ना हटात ताकि भूल नवा मन नवा कन्विन्स करवा मकर राशि व्यक्ति को सहज हुए ना।
जोटा डिसीजन ने जोटा मकर लग्न व्यक्ति को सहज हुए ना जो डिसीजन ने डिसीजन में सी सदा बेले स्टिक रही जितखर प्रवृत्ति रही था बेले बेले आम देखू मकर लग्न व्यक्ति विशेष आत्मकेंद्रिक होइतिबारु बा निजे प्रेस्टीज कॉन्शियस होइतिबारु आत्मसम्मान प्रिय होइतिबारु निज अंतरर कथा बा दुखर कथा मनर कथा अन्य आगे सहजे परिप्रकाश करती ना जेहेतु निज अंतरर कथा अंतर मध्य दबेकि रखती बेले बेले अन्य को साहाज्य करिकि मध्य बा अन्य को किछि हेल्प करिकि मध्य निजे असुविधा रे पड़ि थांती एवं निजर सुविधा बेले बा असुविधा बेले अन्य को किछि कहंती ना तेणु से अंतर्मुख्य होता मकर लग्न व्यक्ति विशेष प्राय समय देखा दिए पिता सहित मत पार्थक्य देखाई थाए कारण पितृकार कहते रवि लग्न हो लग्नाधिपति हो शनि पिता सहित मत पार्थक्य देखाई थाए मकर लग्न व्यक्ति विशेष जीवन में सुनाम जथेष्ट पाई क्षमता जथेष्ट पाई किंतु अनेक लोक साहय सहयोग कर आग को नवा सत्वे लोकता उपकार भूली जाती बहुत समय देखाई थाए मकर लग्न जदि आम जोगकारक ग्रह कथा देखा सबुठ प्रमुख ग्रह होती किए ना शुक्र शुक्र होती पंचमेश दशमेश पंचमपति हिसाब से कणर अधिपति दशमेश हिसाब से आपणकर केन्द्रर अधिपति तेना शुक्र होती मकर लग्न व्यक्ति विशेष अत्यंत जोगकारक ग्रह तेना शुक्र जदि मकर लग्न व्यक्ति विशेष उच्च होकर मीनरे थाए सगृही अर्थात पंचम स्थान थाए दशम कर्मस्थान संग्रही थाए ताले अत्यंत शुभफल प्रदान करिथाए जदि शुक्र शनि एकत्र युक्त होइतांती ताले यह अत्यंत राजकारक होइथाए मकर लग्न व्यक्ति मकर लग्न व्यक्ति विशेष जो देखा बुद्ध होचंति भाग्याधिपति बुद्ध मध्य होचंति मकर लग्न व्यक्ति विशेष अत्यंत जोगकारक एवं फल प्रदानकारी ग्रह तेना बुद्ध शुक्र एवं शनि तीनोटी ग्रहंकर रत्न आपण जीवन में धारण कले जथेष्ट शुभफल प्राप्ति करेंगे जदि आपणकर मकर लग्न ताहले भाग्याधिपति बुद्धों पर मरकत मणि पन्ना डाहाणा तो काणियांगुठे रूपा किंबा सुनामुद्रे आप धारण करतु शरीर ओजन अनुजाई धारण करतु निश्चय शुभफल प्राप्ति करेंगे से भाई मकर लग्न शुक्र नीच अच्छा शुक्र रविजुक्त होती शुक्र शत्रुग्रस्त अच्छा तेल भाग्य कर्म उन्नति पाई संतान क्षेत्र उन्नति पाई पारिवारिक जीवन में उन्नति पाई गोटे आपण ह्वैट सफेयर किंबा ह्वैट जर्कन उपरत्न हिसाब से ह्वैट जर्कन ह्वैट कराल को बा ह्वैट अपाल को डाहा हाथ मध्यम आंगुठे आप धारण कले शुभफल प्राप्ति करेंगे से भाई भाव में शनि लग्नाधिपति होती शनि जदि मंगल दृष्टि अच्छा शनि जदि सिंहराशि रही अष्टमस्त होकर शनि जदि जातक बिछाराशि आपण रही अर्थात एकादश स्थान शत्रुग्रस्त बा मेषरे नीच ए परिस्थिति रे गोटे ब्लू साफेयर जहाँ को आम कहू नील पुष्परागमणी ब्लू साफेयर बा नीलम ताको मध्य डाहाणा तो मध्यम आंगुठे धारण करूँ किंबा उपरत्न हिसाब से गोटे आमेथिस्ट शनि सब्टिट्यूट ऑफ जेम्स सब जेम्स जहाँ को कहा जाए आमेथिस्ट बहुत कम पैसा ताको आप धारण करूँ मध्यम आंगुठे डेफिनेटली शुभफल प्राप्ति करेंगे एतद भिन्न मकर लग्न व्यक्ति विशेष केवेहले रक्त प्रवाह को धारण करेंगे ना किंबा माणिक्य बा रुबी को धारण करेंगे ना बहुत समय अनेक ज्योतिर्विद ज्ञान अभाव मकर लग्न बा कुंभ लग्न व्यक्ति को कही था आप रुबी पिंधतु माणिक्य पिंधतु बा रक्त प्रवाह पिंधतु या पिंधा द्वारा से मान लाइफ अनेक क्षति तेणु केवल दशा को देखिए आप रत्न धारण करूँ ना लग्न पर जो मैंने जोगकारक ग्रह रत्न धारण करूँ से भाव जदि मकर लग्न में जन्म प्रथम बाधक ग्रह होती चरलग्न हिसाब से एकादश बाधा बाधक ग्रह होती मंगल तेना मंगल आप रत्न तो धारण करेंगे ना मना कली रक्त प्रवाह रेड कलर पिंधे ना मंगल उद्देश्य आप गोटे अनंतमूल वृक्ष कुंड लग चंदन सिंदूर दीप धूप लाल मंदार फूल दे मंगलवार ठार आरंभ कर प्रत्येक दिन पूजा करूँ देखिए जहाँ भी बाधा विघ्न जीवन में रही दूरीभूत हो मकर लग्न व्यक्ति विशेष वृक्ष पूजा हिसाब से अनंतमूल वृक्ष पूजा करें शनि वृक्ष समी वृक्ष बाणीवाला गच को पूजा करें शुक्रंकर वृक्ष मासपन्नी वृक्ष को पूजा करें बुद्धंकर वृक्ष बुद्ध तारक वृक्ष को पूजा करें रत्न हिसाब से पन्ना आपणकर ब्लू साफेयर किंबा उपरत्न हिसाब से आमेथिस्ट कि शनि एवं शुक्रंक ह्वैट साफेयर किंबा ह्वैट जर्कन उपरत्न हिसाब से ह्वैट जर्कन
ହ୍ୱାଇଟ୍ କୋରାଲ୍, ହ୍ୱାଇଟ୍ ଅପାଲ୍ ବା ହ୍ୱାଇଟ୍ ଟପାଜ୍କୁ ଧାରଣ କରିପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ ପ୍ରଥମେ ମେଷ ରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବିଶେଷ ଭଲ ଯାଉନାହିଁ। କର୍ମଚାପ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ପିତାଙ୍କ ସହିତ କିମ୍ବା ଭାଇଙ୍କ ସହିତ ମତଭେଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି। ଦିନଟିଏ ତରବର ନିଷ୍ପତ୍ତି ନେଇ କିମ୍ବା ହଠାତ୍ କ୍ଷଣ କ୍ରୋଧର ବଶୀଭୂତ ହୋଇ କିଛି କହିଦେଇ ଅଡ଼ୁଆରେ ପଡ଼ିପାରନ୍ତି। ଜଗି ରଖି ଚଳନ୍ତୁ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିକାଲ୍ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆକାଉଣ୍ଟସ୍ ଫାଇନାନ୍ସ ଇତ୍ୟାଦି ବିଭାଗରେ କାର୍ଯ୍ୟ କରୁଛନ୍ତି, ଏଜୁକେସନ୍ରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସେ ସମୟରେ ଆପଣ ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶରୀର ଆପଣଙ୍କର ଆରୋଗ୍ୟ ରହିବ ବା ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଯଦି ଆପଣ IT ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସଫ୍ଟୱେର୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, କିଛି କେମିକାଲ୍ ବା ଆପଣଙ୍କର କିଛି ରିସର୍ଚ୍ଚ ଓରିଏଣ୍ଟେଡ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେଥିରେ ଡେଫିନେଟଲି ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କର ଭଲ ରହିଛି। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ପତିପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସଂଗଠିତ ହେବ। କିଛି ନୂତନ ଜମି କ୍ରୟ କରିବା ପାଇଁ, ଭୂମି କ୍ରୟ କରିବା ପାଇଁ, ଗୃହ ନିର୍ମାଣ କରିବା ପାଇଁ ଏ ବିଚାର ମନକୁ ଆସିବ। ଗୃହକୁ କୌଣସି ମାଙ୍ଗଳିକ ପ୍ରସ୍ତାବ ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି ସାମାନ୍ୟ ମହୁ ଚାମୁଚିଏ ଖାଇ ବା ଅଳ୍ପ ଟିକେ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରକୁ ନେଇ କିଛି ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅଡ଼ୁଆରେ ପଡ଼ିପାରନ୍ତି କିମ୍ବା ତରବର ଭାବରେ କିଛି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଆପଣ ନିଜର ଅନ୍ତର କଥା ବା ମନର କଥା, ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କ୍ରୟ କରନ୍ତୁ। କୌଣସି ଦ୍ରବ୍ୟ କ୍ରୟ କରିବା ପୂର୍ବରୁ ଯାଞ୍ଚ ପରିଚାଞ୍ଚ କରି ଆପଣ ଭଲ ଭାବରେ ତାକୁ ତର୍ଜମା କରି କିଣନ୍ତୁ, ନଚେତ୍ ଅସୁବିଧା ବା ଠକାମିରେ ପଡ଼ିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ କେନ୍ଦ୍ର କରି କଳହ ବା ଅଶାନ୍ତି ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପ ମାନସିକ ଦୁଶ୍ଚିନ୍ତା ଦେଇପାରେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ଆକାଶୀ, ନୀଳ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା' ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା' ଦୁର୍ଗାଙ୍କ ନିକଟରେ କିଛି ଆପଣଙ୍କର ଖେଚୁଡ଼ି ପ୍ରସାଦ ଯଦି ପାରିବେ କରି ବା ବାସୁମତୀ ଚାଉଳର କିଛି ଆପଣ କ୍ଷୀରି କରି ମାଆଙ୍କ ପାଖରେ ନୈବେଦ୍ୟ କରି ଦୂରଯାତ୍ରା କରନ୍ତୁ। ଏହା ସମ୍ଭବ ନହେଲେ ଆପଣ
କିଛି ପଣା ଭୋଗ କରି ମାଆଙ୍କ ପାଖରେ ଦୂରଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି, କର୍କଟ ରାଶିରେ ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ପୂର୍ବରୁ କିଛି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ଆପଣା ଛାଏ ସମସ୍ୟାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ନୂତନ ମିତ୍ରଙ୍କର ସଂସ୍ପର୍ଶରେ ଆସିବା ଏବଂ ମିତ୍ରତା ନୂଆ ଲୋକଙ୍କ ସହିତ ସ୍ଥାପନ ହେବ। ଗୃହକୁ କୌଣସି ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ପାଇଁ ଇନଭାଇଟେସନ୍ ବା ନିମନ୍ତ୍ରଣ ପତ୍ର ଆସିବ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଅନ୍ୟର ମନକୁ ଷ୍ଟଡି କରିକିରି ବା ମାଇଣ୍ଡ ଷ୍ଟଡି କରିକିରି ଆଗକୁ ଆପଣ ଯାଇପାରିବେ। ଶୁଭରଙ୍ଗ ହିସାବରେ ଧଳା, ସବୁଜ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 2, 3 ଏବଂ 9 ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ଆପଣ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଘ୍ନହର୍ତ୍ତା ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଭୋଗ କରି ତାକୁ ପ୍ରସାଦ ରୂପରେ ପାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷ ତରବରିଆ କିଛି କାର୍ଯ୍ୟ କରନ୍ତୁ ନାହିଁ। ଯଦ୍ୟପି ଦିନଟି ଆପଣଙ୍କର ବହୁତ ଭଲରେ ବିତିବ, କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ମାତ୍ର ତରବରିଆ ଡିସିସନ୍ ନେଇ ଆପଣଙ୍କର ଅର୍ଥହାନି ହୋଇପାରେ ବା ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି। ତରବରିଆ ହୋଇକି ସାଙ୍ଗସାଥିଙ୍କ ସହିତ ଦୂରଯାତ୍ରା ଯିବେ ଏବଂ ସମସ୍ତ ବିଲ୍କୁ ନିଜେ ମଧ୍ୟ ପେମେଣ୍ଟ କରିବେ। ଆଜି ଦିନରେ କୌଣସି ସାମାଜିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଯେଉଁମାନେ କିଛି ନେତୃତ୍ୱ ନେବାକୁ ଚାହୁଁଛନ୍ତି ବା ଲିଡ଼ରସିପ୍ ନେବାକୁ ଚାହୁଁଛନ୍ତି, ଆଜି ଦିନରେ କିଛି ଲିଡ଼ରସିପ୍ ଟେଣ୍ଡେନ୍ସି ଦେଖାଇକି ଲିଡ଼ରସିପ୍ ନେଇ ନେତୃତ୍ୱ ନେଇ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ଦଳୀୟ କର୍ମୀଙ୍କର ସମର୍ଥନ ଲାଭ କରିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ବହୁତ ଭଲରେ ବିତିବ। ସନ୍ତାନଙ୍କର କୌଣସି ଚିନ୍ତା ଥିଲେ, ଟେନସନ୍ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ହଳଦୀ। ଏ ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 3 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀଙ୍କ ବୃକ୍ଷମୂଳରେ ବା ତୁଳସୀ ବୃକ୍ଷମୂଳରେ ଜଳଦାନ କରନ୍ତୁ। ତୁଳସୀ ବୃକ୍ଷମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ମାନସିକ ସମସ୍ୟା ବା ମାନସିକ ଭାର ଚିନ୍ତା ବଢ଼ିଯାଇପାରେ। ନିଜ ଅତି ଅନ୍ତରଙ୍ଗ ସାକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଏଣୁକରି ଜଗି ରଖି ଚଳନ୍ତୁ। ଜଲ୍ଦବାଜିରେ ବା ତରବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିଛି ବକିଆ ଅର୍ଥ ଥିଲେ ତାହା ଆପଣଙ୍କୁ ଫେରସ୍ତ ମିଳିବ। ଆଜି ଦିନରେ ରିସ୍କ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟୀ, ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ ବା ସେୟାର ମାର୍କେଟରେ ମଧ୍ୟ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଛୋଟ ପିଲାମାନଙ୍କୁ କିଛି ପିଜୁଳି ଖାଇବା ପାଇଁ ଦିଅନ୍ତୁ। ପିଜୁଳି ନଥିଲେ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ ପିଲାମାନଙ୍କୁ। ଦେଖିବେ ଦିନଟି ଭଲରେ ବିତିବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି, ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲରେ ବିତିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିପାରେ ବା ହାଇ ଅଥରିଟିଙ୍କ ସହିତ, ଉଚ୍ଚ ପଦାଧିକାରୀଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ସୃଷ୍ଟି ହୋଇପାରେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ମୋଟାମୋଟି ମଧ୍ୟମ ରହିବ। ଯେଉଁମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ବା ବିଦେଶ ଯାତ୍ରାର ଆଗ୍ରହ ଥିଲେ ଆପଣଙ୍କର ବିଜା ଆପଣଙ୍କର ପରମିଟ୍ ହୋଇଯିବ, ପରମିସନ୍ ଆସିଯିବ।
ଆଜି ଦିନରେ ଗୃହିଣୀମାନେ କିଛି ଦ୍ରବ୍ୟ କ୍ରୟ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶୁଭରଙ୍ଗ ଧଳା, ଗୋଲାପୀ ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜିର ଦିନରେ ଧଳା ବର୍ଣ୍ଣ ବା ଶ୍ୱେତ ବର୍ଣ୍ଣର ଗାଈ ବା ଧଳା ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି 20 ଟଙ୍କା ବା 30 ଟଙ୍କାରେ ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଦିନଟି ନିଶ୍ଚୟ ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଅସ୍ଥିରତା ମନରେ ଦେଖାଦେଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଲସେସ୍ କରିପାରନ୍ତି ବା ଲସ୍ ହୋଇପାରେ, ଜଗି ରଖି ଚଳନ୍ତୁ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରିସ୍କି ଇନଭେଷ୍ଟମେଣ୍ଟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 1 ଏବଂ 9। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ପ୍ରବାହିତ କରନ୍ତୁ, କିମ୍ବା ଆପଣ ରକ୍ତଚନ୍ଦନକୁ ଘରି କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ, ଆଜି ଦିନେ ନୂତନ କର୍ମ ମିଳିପାରିବ। ଯଦି କିଛି ଇଣ୍ଟରଭ୍ୟୁ ଥାଏ, ଇଣ୍ଟରଭ୍ୟୁ ଆପଣଙ୍କ ସପକ୍ଷରେ ରହିବ, ଆପଣଙ୍କ ଫେଭର୍ରେ ରହିବ। ଆପଣଙ୍କ ପାଇଁ ଶୁଭରଙ୍ଗ ହଳଦୀ, ସୁନେଲି ଏବଂ ଲାଲ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9 ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ଗୋଟିଏ ହଳଦିଆ ରୁମାଲ ବା ହଳଦୀ ଖଣ୍ଡ ହଳଦୀଟିଏ ରଖି ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧା ବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମହେତୁକ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ସହକର୍ମୀଙ୍କ ଠାରୁ ପ୍ରଶଂସା ଲାଭ କରିବେ। ବ୍ୟବସାୟୀମାନେ ବେପାର ବାଣିଜ୍ୟରେ ଭଲ ଲାଭ କରିବେ ଏବଂ ସେୟାର ମାର୍କେଟରେ ଆଜି ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ସପକ୍ଷ ରହିବ। ଯେଉଁମାନେ ଗୃହିଣୀ ବା ମହିଳା, କର୍ମଜୀବୀ ମହିଳା ହୋଇଥିଲେ, କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ଗୃହିଣୀମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀ ପଢ଼ାପଢ଼ିରେ ସଫଳତା ପାଇବେ। ଶୁଭରଙ୍ଗ ହିସାବରେ ଆପଣ ସବୁଜ, ନୀଳ ଏବଂ ବାଦାମୀ ବା କଫି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କାଳି ଗାଈକୁ ଆପଣ କିଛି ଖାଦ୍ୟ, ବିଶେଷ କରି ରୁଟି ବା କିଛି ଖାଦ୍ୟ ଆପଣ ଖାଇବାକୁ ଦିଅନ୍ତୁ ବା ଘାସ ଦିଅନ୍ତୁ ଖାଇବାକୁ, ବା 20 ଟଙ୍କା ବା 30 ଟଙ୍କା ଶାଗ ବିଡ଼ା କିଣି ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ବାଧା ବା ବାଧକ ପରିସ୍ଥିତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା ପାଇଁ ଆପଣ ପ୍ଲାନ୍ କରିପାରନ୍ତି, ବା ପିଲାମାନଙ୍କ ସହିତ ବାହାରକୁ ଯିବା ପାଇଁ ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ ହୋଇପାରେ। ନୂତନ ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। ମହିଳାମାନଙ୍କ ପାଇଁ ଦିନଟି ଭଲରେ ଥିବାରୁ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହୋଇପାରିବେ। ଯେଉଁମାନେ ଇଣ୍ଟରଭ୍ୟୁ ପାଇଁକା ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ ଆଜି କୃତକାର୍ଯ୍ୟ ହୋଇପାରିବେ। ଦିନ ଭଲ ଯାଉଥିବାରୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ବା IT ସେକ୍ଟର କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 8 ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟିଏ ମୟୂର ପୁଚ୍ଛ ବା ମୟୂରର ଯେଉଁ ଚନ୍ଦ୍ରିକା ଉପରି ଭାଗ, ସେ ନିଜ ପର୍ସରେ ବା ପକେଟ୍ ରଖି ଯାତ୍ରା କରନ୍ତୁ। ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବେ ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି।
ଶରୀରରେ ଥଣ୍ଡାଦୋଷ, କଫ ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ଏପରିକି ଭାଇରାଲ ଜ୍ୱର ବା ଫିବର ହେବାର ସମ୍ଭାବନା ରହିଛି। ଥ୍ରୋଟ୍ ରିଲେଟେଡ଼ ବା ଗଳାଜନିତ ସଂକ୍ରମଣ ମଧ୍ୟ ହୋଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନରେ କିଛି କଥାକୁ ନେଇ ଦାମ୍ପତ୍ୟ ଜୀବନରେ କଳହ ଉପୁଜିପାରେ, ଜଗି ରଖି ଚଳନ୍ତୁ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ମଧ୍ୟମ ଥିବାରୁ ଅଧିକ ଇନଭେଷ୍ଟମେଣ୍ଟ କରିବା ଠିକ୍ ହେବ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ନାହିଁ। ଆପଣଙ୍କ ପାଇଁ ଆଜି ଦିନର ରଙ୍ଗ, ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 11 ଥର ଜପ କରି ଘରୁ ଦୂରଯାତ୍ରା କରନ୍ତୁ। ଯାହା ବି ଦୁଷ୍ଟ ରହିଛି ଦୂରୀଭୂତ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଦିନଟି ଶୁଭପ୍ରଦ ହେଉ। ଯେଉଁ ଯେଉଁ ମନରେ ଆପଣଙ୍କର ଚିନ୍ତା ଅଛି ବା କାମନା ଅଛି, ତାକୁ ଭଗବାନ ଦିନଟି ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।